ହାଇ ଫ୍ରେଣ୍ଡସ୍, ଅଙ୍କିତା ହୋମ୍ କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଆଳୁ ବିଲାତି ବାଟି ବସା, ଯାହା ବହୁତ ଟେଷ୍ଟି ଲାଗିଥାଏ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ବସା ବନେଇବା ପାଇଁ ମୁଁ ଆଳୁକୁ କିଛି ଛୋଟ ଛୋଟ କାଟିକି ରଖିଦେଇଛି। ତା ସହିତ ନେଇଛି କିଛି ବିଲାତିକୁ କାଟିକି ରଖିଦେଇଛି ଓ ତା ସହିତ ନେଇଛି କଟା ପିଆଜ, ତାକୁ ମଧ୍ୟ ଆମେ ସେଥିରେ ପକାଇବା ଓ କିଛି ସୋରିଷ ଏବଂ ଜିରାକୁ ବାଟିକି ମୁଁ ରଖିଦେଇଛି। କଢ଼େଇକୁ ଗ୍ୟାସ୍ରେ ବସେଇ ଆଳୁ ଦେଇଦେବା। ଆଳୁ ସହିତ ଆମେ ଯେଉଁ ରଖିଥିଲେ ବିଲାତି ଏବଂ କଟା ପିଆଜକୁ ମଧ୍ୟ ପକାଇଦେବା। ତାପରେ ଆମେ ରଖିଥିବା ସୋରିଷ ଓ ଜିରା ବଟାକୁ ସେଥିରେ ମଧ୍ୟ ଆମେ ପକାଇଦେବା। ଏବେ ଆମେ କିଛି ଜିରା ଗୁଣ୍ଡ, ତାପରେ ଆମେ ପକାଇବା ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ଏବଂ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଓ ତାପରେ ଆମେ ସେଥିରେ ଅଳ୍ପ ପାଣି ଦେଇଦେବା। ସେଥିରେ ଆମେ କିଛି ସୋରିଷ ତେଲ ପକାଇଦେବା, ଯେଉଁଥିରେ କି ଟେଷ୍ଟ ଭଲ ଆସିବ। ଏବେ ଏଇସବୁକୁ ଆମେ ଭଲ ଭାବରେ ତାକୁ ଗୋଳେଇ ନେବା। ଯେହେତୁ ସେଥିରେ ଯେଉଁ ମସଲା ଗୁଡ଼ିକ ପଡ଼ିଛି, ସେଗୁଡ଼ା ଭଲକି ମିଶିଯିବ। ଏବେ ଆମେ ତାକୁ 10ରୁ 15 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଢାଙ୍କି ଦେବା। ବର୍ତ୍ତମାନ 15 ମିନିଟ୍ ହେଇଗଲାଣି। ଏବେ ଦେଖିବା। ଦେଖନ୍ତୁ, ଇଏ ଅଧା ହେଇ ଆସିଲାଣି। ଆଉ କିଛି ସମୟ ୟାକୁ ଆମେ ଖୋଲା ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପାଇଁ। ଏବେ 10 ମିନିଟ୍ ପରେ ଆମର ତରକାରୀ ରେଡ଼ି ହେଇଗଲାଣି। ଏହାକୁ ଆପଣମାନେ ଭାତ, ରୁଟି ଯେଉଁଥିରେ ପାରିବେ ଖାଇପାରିବେ। ଏବେ ଆମେ ତରକାରୀକୁ ପ୍ଲେଟ୍କୁ କାଢ଼ି ନେଇଛୁ। ଆପଣମାନେ ଏହାକୁ ମହା ଆନନ୍ଦରେ ଖାଇପାରିବେ, କାରଣ ଏହା ବହୁତ ଟେଷ୍ଟି ଲାଗିଥାଏ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।